ରାଜ୍ୟର ଲାଞ୍ଛନା ମୁଣ୍ଡାଉଛି ଓଡ଼ିଶା। ପରିସଂଖ୍ୟାନକୁ ନେଇ ବାହାସ୍ଫୋଟ ମାରୁଛନ୍ତି କୃଷି ମନ୍ତ୍ରୀ। ଲେମ୍ବୁ ପରେ ପିଆଜ ଆଉ ଏବେ ପନିପରିବା। ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶାର ପରିବା ବଜାର। କୃଷି ମନ୍ତ୍ରୀଙ୍କ ଲେମ୍ବୁ ଓ ପିଆଜ ଉତ୍ପାଦନର ମିଛ ଧରାପଡ଼ିବା ପରେ ଏବେ ପନିପରିବା ଚାଷର ଅସଲ ସତ ସାମ୍ନାକୁ ଆସିଛି। କାରଣ ବିଧାନସଭାରେ ଓଡ଼ିଶା ବିଭିନ୍ନ ପନିପରିବା ଉତ୍ପାଦନରେ ଅଗ୍ରଣୀ ଥିବା ନେଇ କୃଷିମନ୍ତ୍ରୀ ସୂଚନା ଦେଉଥିବା ବେଳେ ବାସ୍ତବ ସ୍ଥିତି କିଛି ଭିନ୍ନ କଥା କହୁଛି। ବର୍ଷ ସାରା ବାହାର ରାଜ୍ୟର ପରିବା ଉପରେ ନିର୍ଭର କରୁଛନ୍ତି ଓଡ଼ିଶାର ଖାଉଟି। ଓଡ଼ିଶାକୁ ପ୍ରଚୁର ପରିମାଣରେ ପରିବା ଆମଦାନୀ ହେଉଥିବା ବେଳେ ରପ୍ତାନୀ ଜମାରୁ ହେଉନି କହିଲେ ଚଳିବ। ହଜାର ହଜାର କିଲୋମିଟର ଦୂରରୁ ଆସୁଛି ହଜାର ହଜାର କିଲୋ ପରିବା। ଦିନ ଦିନ ଗାଡ଼ିରେ ପଡ଼ି ଆସୁଥିବା ବାସି ପରିବାକୁ ଖାଉଛନ୍ତି ଓଡ଼ିଶାବାସୀ। ଖାଲି ଏ ବର୍ଷ ନୁହେଁ, ପ୍ରତିବର୍ଷ ଏମିତି ଟନ୍ ଟନ୍ ପରିବା ଓଡ଼ିଶା ବଜାରକୁ ବାହାର ରାଜ୍ୟରୁ ଆମଦାନୀ ହେଉଛି। ଏକଥା ଆମେ କହୁନୁ, ଓଡ଼ିଶାର ବଡ଼ ବଡ଼ ପରିବା ମାର୍କେଟ ହିଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସମୟ ଭୋର ଚାରିଟା। ଏ ହେଉଛି ଓଡ଼ିଶାର ଅନ୍ୟତମ ସର୍ବବୃହତ ପନିପରିବା ବଜାର ୟୁନିଟ୍ ୱାନ୍ ପରିବା ହାଟ। ଏଠାକୁ ପ୍ରତିଦିନ ଶହଶହ ଟନ୍ ବିଭିନ୍ନ ପ୍ରକାର ପରିବା ବିକ୍ରି ପାଇଁ ଆସିଥାଏ। ହେଲେ ଓଡ଼ିଶାରୁ ନୁହେଁ, ବରଂ ୟୁନିଟ୍ ୱାନ୍ ବଜାରକୁ ଅନ୍ୟ ରାଜ୍ୟରୁ ଅଧିକ ପରିମାଣରେ ଆସୁଛି ପରିବା। ପଶ୍ଚିମବଙ୍ଗର ପୋଟଳ, ଅମୃତଭଣ୍ଡା, ବାଇଗଣ, ସିମ୍ବ, କଞ୍ଚାଲଙ୍କା, କର୍ଣ୍ଣାଟକରୁ ଟମାଟୋ, ବନ୍ଧାକୋବି, ବିନ୍ ଛୁଇଁ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ବନ୍ଧାକୋବି, ଛତିଶଗଡ଼ରୁ ମଟର, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରୁ କଦଳୀ, ରାଜସ୍ଥାନରୁ ଗାଜର ଓଡ଼ିଶା ବଜାରକୁ ଆମଦାନୀ ହେଉଛି। ତେବେ କେବଳ ରାଜଧାନୀ ନୁହେଁ, ଯାଜପୁର ଜିଲ୍ଲା ବାରବାଟୀରେ ଥିବା ଆଉ ଏକ ବଡ଼ ପରିବା ବଜାରରେ ମଧ୍ୟ ସମାନ ଚିତ୍ର। ଉପାନ୍ତ ଜିଲ୍ଲା ରାୟଗଡ଼ାରେ ମଧ୍ୟ ବାହାର ରାଜ୍ୟର ପନିପରିବା ବିକ୍ରି ହେଉଛି। ଏମ୍ପି ମଧ୍ୟପ୍ରଦେଶ ଇଏ ପତା ଗୋବି ହେ ମୁଲତାଇ ସେ ଲେକି ହମ ଆଏ ୟହାଁ ସେ 1100 କିଲୋମିଟର। ଇସମେ ଟମାଟର ହେ, ଶିମଲା ମିର୍ଚି ହେ, ଔର ବାଇଗନ ହେ, ୱହି 8-9 ଟନ ହୋଗା। ଗାଡ଼ି ମେ ମଟର, ଟମାଟର ଔର ଖିରା, ବନ୍ଧା ଗୋବି ଇଏ ସବ ଲାତେ। ବେପାରୀ ନେଇ ଆତେ, ରାୟପୁର ସେ ସପ୍ଲାଇ ହୋତା ହିଁ ଏହିଁ। ମୁଁ କଲିକତାର ପାଟି, ଯାଜପୁର ଡିଷ୍ଟ୍ରିକ୍ଟରେ ସବୁତେ ବଡ଼ ମାର୍କେଟ ଏଠି ବାଳାପଟି। ଏଡ଼େ ବନ୍ଧା, ବିନ୍ସ, ଲଙ୍କା, ପୋଟଳ, ବାଇଗଣ। କଲିକତାରୁ ପୋଟଳ ଆସୁଛି, ଆଉ ଭଣ୍ଡା ଆସୁଛି, ବାଇଗଣ ଆସୁଛି, ସିମ ଆସୁଛି, ଆନ୍ଧ୍ର ପଟୁ ଆସୁଛି, ଟମାଟୋ ପଟୁ ଆସୁଛି, ବାଙ୍ଗାଲୋରରୁ ଟମାଟୋ, ବନ୍ଧାକୋବି, ବିନ୍। ଓଡ଼ିଶାରେ ତ କିଛି ଉତ୍ପାଦନ ନାହିଁ, ଆଉ ପ୍ରତିଦିନ ବାହାରୁ ଆସୁଛି। ବାହାରୁ ନହେଲେ ଆଜ୍ଞା ଓଡ଼ିଶାରେ ଅସୁବିଧା ହେଇଯିବ। ବନ୍ଧାକୋବିଟା ସେଥିପାଇଁ ଆମର ପଦାରୁ ବହୁତ ଆସେ, ମଧ୍ୟପ୍ରଦେଶରୁ, ମହାରାଷ୍ଟ୍ରରୁ ବନ୍ଧାକୋବି ଆମର ଆସେ। ପ୍ରତ୍ୟେକ ବର୍ଷ ଆସେ, ଗାଡ଼ି ଗାଡ଼ି ପ୍ରାୟତଃ ଦିନକୁ 5 ଗାଡ଼ି 7 ଗାଡ଼ି ମାଲ ଆସେ, 16 ଚକିଆରେ 12 ଚକିଆରେ ଆସେ। ଆଉ ଏବେ ନିକଟରେ ସରିଥିବା ବିଧାନସଭାର ଶୀତକାଳୀନ ଅଧିବେଶନରେ କୃଷିମନ୍ତ୍ରୀଙ୍କ ଉତ୍ତର ଉପରେ ଥରେ ନଜର ପକାନ୍ତୁ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତଥ୍ୟ ଅନୁସାରେ କନ୍ଦମୂଳ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ବାଇଗଣ ବନ୍ଧାକୋବିରେ 2 ନମ୍ବର, ଭେଣ୍ଡି ଓ ଟମାଟୋରେ 5ମ, ଫୁଲକୋବିରେ 6ଷ୍ଠ ଏବଂ ଲାଉ ଉତ୍ପାଦନରେ ଆମ ରାଜ୍ୟ ସମଗ୍ର ଦେଶରେ 8ମ ସ୍ଥାନରେ ରହିଛି। କିନ୍ତୁ ମନ୍ତ୍ରୀଙ୍କ ପରିସଂଖ୍ୟାନ ଏବଂ ରାଜ୍ୟରେ ପନିପରିବା ଉତ୍ପାଦନ ବାସ୍ତବତା ଭିତରେ ରହିଛି ଆକାଶ ପାତାଳ ଫରକ। ସରକାରୀ ତଥ୍ୟ କହୁଛି ସେଥିରେ ଆଜ୍ଞା, କେବଳ ଧାନ ପ୍ରଡକ୍ସନ୍ ଛାଡ଼ିଦେଲେ ଆପଣଙ୍କର କୌଣସି ଜିନିଷରେ ଓଡ଼ିଶାରେ ଆମର ସରପ୍ଲସ୍ ନାହିଁ। ପ୍ରତ୍ୟେକ ଜିନିଷରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ବାସ୍ତବିକ ଏଥିରେ ରାଜ୍ୟ ସରକାରଙ୍କର ଏବଂ ବିଶେଷ କରିକି କୃଷି ବିଭାଗର ଏଥିରେ ତାଙ୍କର ଉଦ୍ୟମ ନାହିଁ। ମିଛ କଥା କିଛି କହିକରି, ଅସତ୍ୟ କଥା କହିକରି ଏଠି ରାଜନୀତି କରିବା ଛଡ଼ା ରାଜ୍ୟ ସରକାର କିଛି କରୁନାହାନ୍ତି। ଚାଷ ଉପଯୋଗୀ ଜିନିଷ ଚାଷୀକି ଯୋଗାଇବା ଦରକାର, ତାକୁ ସୁବିଧା ସୁଯୋଗ ଦରକାର, ତାହେଲେ ଯାଇକି ଚାଷ ଆହୁରି ବଢ଼ିପାରିବ ଏବଂ ଆମେ ଆମର ଲୋକଙ୍କର ଚାହିଦା ମେଣ୍ଟେଇବା ସହିତ ବାହାରକୁ ମଧ୍ୟ ଆମେ ଆମର ପନିପରିବା ପଠାଇ ପାରିବା। କିନ୍ତୁ ବର୍ତ୍ତମାନ ଡିପେଣ୍ଡ କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ, ୱେଷ୍ଟବେଙ୍ଗଲ ଉପରେ, ବିହାର ଉପରେ ଆମକୁ ଡିପେଣ୍ଡ କରିବାକୁ ପଡ଼ୁଛି। ଓଡ଼ିଶାରେ ବି ପରିବା ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଅଭାବ ଏବଂ ଚାଷୀଙ୍କ ପାଇଁ ଥିବା ବିଭିନ୍ନ ଯୋଜନାର ସଠିକ୍ କ୍ରିୟାନ୍ୱୟନ ହୋଇପାରୁନି, ଯେଉଁଥିପାଇଁ ପରିବା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଆଉ ସେପଟେ ଅନ୍ୟ ରାଜ୍ୟରୁ ହଜାର ହଜାର କିଲୋମିଟର ଦୂରରୁ ଆସୁଥିବାରୁ ମୋଟା ଅଙ୍କର ଗାଡ଼ିଭଡ଼ା ସହ ପରିବା ମୂଲ୍ୟ ମିଶି ଦର ଆକାଶ ଛୁଆଁ ହେଉଛି। ବାହାର ରାଜ୍ୟରୁ ପରିବା ନ ଆସିଲେ ଓଡ଼ିଶା ଲୋକଙ୍କୁ ପନିପରିବା ଖାଇବାକୁ ମିଳିବନି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ଧର୍ମଶାଳାରୁ ଆନନ୍ଦ ମହାରଣା ଏବଂ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ଅଭିନୟ ଆଦିତ୍ୟ ନାୟକ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।